ନମସ୍କାର, ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ବାଙ୍କୀର ବନ୍ୟା ଜଳ ପ୍ରବେଶ କରିଛି। ବାଙ୍କୀର ବନ୍ୟା ଜଳ ଖବର ଆମେ ଆପଣଙ୍କୁ ଜଣାଇବୁ। ଆମେ ସାଙ୍ଗ ଅଛନ୍ତି ବାଙ୍କୀ କଲେଜର ଛାତ୍ର ତାପସ ରାଉତ। ବାଙ୍କୀ କଲେଜର ଛାତ୍ର ତାପସ ରାଉତଙ୍କଠୁ ଶୁଣିବା ବାଙ୍କୀରେ କିଭଳି ଭାବରେ ବନ୍ୟା ପରିସ୍ଥିତି ଅଛନ୍ତି। ଚାଲନ୍ତୁ ଯିବା ତାପସଙ୍କ ପାଖକୁ, ଶୁଣିବା ବାଙ୍କୀର ବନ୍ୟା ପରିସ୍ଥିତି ବିଷୟରେ। ହଁ ତାପସ, କ'ଣ ଅଛି ପରିସ୍ଥିତି? ତମେ କୋଉ ଜାଗାରେ ଅଛ, ସେଠି ବନ୍ୟା ପରିସ୍ଥିତି କ'ଣ ଅଛି? ବର୍ତ୍ତମାନ ଯୋଉ ଲୋକମାନେ ସେପଟେ ଯିବା ଆସିବା କରୁଥିଲେ ସେ କେମିତି କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି? ଗାଡି ଆଉ ଯାଉନି, ସେ ଯିବା ଲୋକ ସମ୍ମୁଖୀନ ହଉଛନ୍ତି। ଶେଖର ବାଟେ ବୁଲିକି ଯିବାକୁ ପଡୁଛି। କେତେ କିଲୋମିଟର ଯେ ଏଇ ଯୋଉ ରାସ୍ତା ଛାଡିକି ଅନ୍ୟ ପଟେ ଯୋଉ ବୁଲିକି ଯାଉଛନ୍ତି ମେନ୍ ରୋଡ କୁ, କେତେ କିଲୋମିଟର ପାଖାପାଖି ତାଙ୍କୁ ବୁଲିବାକୁ ପଡୁଛି? 15-20 କିଲୋମିଟର ବୁଲିବାକୁ ପଡୁଛନ୍ତି। ଆଉ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ସହିତ ତମେ କଥାବାର୍ତ୍ତା ହେଇଥିବ, କଣ ତାଙ୍କର ଅସୁବିଧାଟା ରହିଛି? କଣ ଅସୁବିଧାଟା? ବ୍ରିଜ ହାଇଟ ହେବା ଦରକାର, ଆଉ ସେଠି ଆଉ ଉନ୍ନତିମୂଳକ କାମ ହବ ନା, ହାଇଟ ହେବା ଦରକାର ବ୍ରିଜ। ତା ପାଣି ସଦାବେଳେ ସେଠି ବର୍ଷା ହେଲେ ପାଣି ମାଡ଼ିକି ଯାଉଛି, ସେଥିଲାଗି ବ୍ରିଜ ହାଇଟ ହେବା ଦରକାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛି ବିଲିପଡା ରୋଡ। ହଁ ହଁ, ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ। ବିଲିପଡା ତାଳବସ୍ତ ସେ ଯୋଉ ପୋର୍ଟାଲ ଯାଉଛି ଗାଡି ସବୁ ଯୋଉ ରୋଡ, ଆଉ ଗାଡି ଆଲାଉ ନାହିଁ ଏତେ ରୋଡ। ବର୍ତ୍ତମାନ କେତେ ବ୍ରିଜ ଉପରେ କେତେ ଉଚ୍ଚାରେ ପାଣି ଚାଲୁଛି? ଜଙ୍ଗେ ଜଙ୍ଗେ ଉଚ୍ଚାରେ ବର୍ତ୍ତମାନ। ଆଗକୁ ସତର୍କ ସୂଚନା ଅଛି, ଆହୁରି ମଧ୍ୟ ନଦୀ ବଢିପାରେ। ହ୍ୟାଲୋ, ହଁ ନଦୀ ବଢିପାରେ। ଆଗକୁ ହଁ ନଦୀ ବଢିପାରେ, ତାହେଲେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ବିଲିପଡା ରୋଡ ଉପରେ। ହଁ ହଁ, ଆଗକୁ ଭୟଙ୍କର ସୃଷ୍ଟି ହବ। ତାହେଲେ କଣ କହୁଛନ୍ତି ଆପଣ, ମାନେ କେବଳ ସେ ରାସ୍ତା ଉପରେ, ସେ ବ୍ରିଜ ଉପରେ ପାଣି ଚାଲିଛି ନା ଗାଁରେ ବି ପାଣି ପଶିଲାଣି? ଗାଁରେ ପାଣି ପଶିବ, ଗାଁରେ ପାଣି ପଶିବ। ତାହେଲେ ଗ୍ରାମବାସୀ ମାନେ ବର୍ତ୍ତମାନ କିଭଳି ଭାବରେ, ଗ୍ରାମବାସୀ ମାନେ କିଭଳି ଭାବରେ ଆତଙ୍କିତ ଅଛନ୍ତି? ଆତଙ୍କିତ ତଳିଆ ସ୍ଥାନ ଲୋକ ଉଚ୍ଚ ସ୍ଥାନକୁ ଜିନିଷ ପତ୍ର ବୁହାଉଛନ୍ତି। ଆଉ ସେ ଘରେ ଯାହା କିଛି ଡକୁମେଣ୍ଟ ଅଛି ସବୁ ଏଇନା ବୁହା ବୁହି ଚାଲିଛି। କୋଉ ଜାଗାକୁ ଯାଉଛନ୍ତି ବର୍ତ୍ତମାନ? ସେ ଉଚ୍ଚ ସ୍ଥାନକୁ, ଗାଁର ଉଚ୍ଚ ସ୍ଥାନ। ଗାଁର ଉଚ୍ଚ ସ୍ଥାନ କଣ, ମାନେ ଆପଣ କିଛି ଆଶ୍ରୟସ୍ଥଳୀ ଅଛି? ନା ନା, ଆଶ୍ରୟସ୍ଥଳୀ ଏଠି ନାହିଁ, ଯାଇକି ଅଲଗା ଜାଗାରେ ଅଛି। ଗାଁଠୁ କେତେ କିଲୋମିଟର ଦୂରରେ ଅଛି? ଗାଁଠୁ 5 କିଲୋମିଟର ଦୂରରେ। ଆପଣଙ୍କ ଅଞ୍ଚଳରେ ଆଶ୍ରୟସ୍ଥଳୀ ପାଇଁ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ? ବନ୍ଦୋବସ୍ତ କରାଯାଇଛି ଅଲଗା ଏରିଆରେ, ମାନେ ଗାଁଠୁ 5 କିଲୋମିଟର ଦୂରରେ। ତାହେଲେ ବର୍ତ୍ତମାନ ଗାଁ ଲୋକମାନେ କୋଉ ଜାଗା ଉପରେ ନିର୍ଭର କରୁଛନ୍ତି ଆଶ୍ରୟ ନେବା ପାଇଁ? ନିଜ ଗାଁର